नमस्कार सर। नमस्कार इंस्पेक्टर बाबू देखिले पांडु गांडु भीतर बंद कर से म्यूजिक आज चलो तम दु जन खराब बेला दु जन जगह उठा सब फाइल सब ସଲୁନ୍ ମାରିବେ ଶିଖେ ନାହାନ୍ତି ନା ବେକାର ନା ଏଠି କାଶୀନାଥ ଏଟା କଣ ସାର୍ ମୁଣ୍ଡ ସାର୍ ମୁଣ୍ଡ ଉପରେ କଣ ଅଛି ସାର୍ ମୁଣ୍ଡ ଉପରେ ବାଳ ଅଛି ବାଳ ଉପରେ କଣ ଅଛି ସାର୍ ବାଳ ଉପରେ ଟୋପି ଅଛି ସାର୍ ମୂର୍ଖ ଏ ଟୋପି ନୁହଁ ଦିସ୍ ଇଜ୍ ୟୋର୍ ମଦର୍ ମାନେ ଇଏ ହଉଛି କଣ ମାର ଇଜ୍ଜତ ଆଉ ଏ ତଳେ କଣ ଅଛି ମୁଁ ବେଲ୍ଟ କଥା ପଚାରୁଛି ସେତି ତଳକୁ ଯା ଇଏ ହଉଛି ତୋ ମାର ସମ୍ମାନ ଆଜ୍ଞା ସାର୍ ଦି ଜଣ ଯାକ ଯଦି ଆଜି ସନ୍ଧ୍ୟା ଭିତରେ ନ ଆଣିବ ଗୋଟେ କେସ୍ ତ ଦି ଜଣ ଯାକ ନିଲମ୍ବନ କରିବି ନାଟା ମୋର ପାଣ୍ଡୁ ଛଡ଼େଇ ଦେବି ହୁସିଆରି ବନେଇ ଦେବି ଗାଣ୍ଡୁ A few moments later. ये 50 बड़ो यात्री लोग मार दी थी सर सर बढ़िया केस थी हमसे सर 50 बड़ो यात्री ट्रक चले दी थी सर 50 लोग मार दी छू हां तू मदद पी छू ना कौन नहीं सर मु मदद मदद पी नहीं सर देखो ना दी हां हां ठीक है सर मु तो मो गाड़ी धीरे धीरे चलो थी हटन गुडे लपटे पड़े आसला मु कौन करबी चंदन तू तो गोटी लोग पर गाड़ी चढ़े जांदू ମୁଁ ତ ସେଇ ଗୋଟେ ଲୋକ ଉପରେ ଗାଡି ଚଲଉଥିଲି କିନ୍ତୁ ସେ ଲୋକଟା 50 ଜଣ ଭିତରେ ପଶିଗଲା କପିଳା ନେଇକି ଜେଲ୍ ଭିତରେ ମାରେ ଆମ ଧାରା ଯେତିକି ଧାରା ଲାଗିଛି ସେତିକି ଧାରା ଲାଗୁ କରିବାକୁ 50 ଲୋକଙ୍କୁ ମାରିଛି ବୁଝିଲେ 50 ଖତମ ବାଏ ବାଏ ଟାଟା ଗୁଡ୍ ବାଏ ଆମ ଘରେ ଚୋରି ହେଇଛି ସାର୍ ସାର୍ ବାଥରୁମରେ ମୁଁ ବିଜୁଥିଲି ସାର୍ ସାର୍ ସେ ମୋ ସହିତ ବାଥରୁମରେ ବିଜୁଥିଲା ସାର୍ ବୁଢା ଭାଇ ସାର୍ ବାଥରୁମ ଭିତରେ ନାଇଁ ସାର୍ ଆମ ପାଇପ୍ ଫାଟି ଯାଇଥିଲା ତ ସେ ଧରିଥିଲା ମୁଁ ଭିଡ଼ୁଥିଲି ସାର୍ ଚୋରି ହେଲେ
ସାର୍ ମୋ ଉପରେ ଦୁଇଟା ବାଜୁଥିଲା, ମୋର ସ୍ତ୍ରୀ ଉପରେ ଦୁଇଟା ବାଜୁଥିଲା, ମୋ ବୁଢା ବାପା ଉପରେ ଗୋଟିଏ ବାଜୁଥିଲା ସାର୍। ସିଏ ଆଉ ଉଠିନି ସାର୍। ଉଠିନି କଣ, ଉଠି ଯାଇଥିବ, ଯାଇକି ଦେଖେ। ଚୁଙ୍ଗୁଡି ବାଳ ସାର୍, ତା ମୁହଁ ଦେଖିବାକୁ ଏମିତି କଳା ଯେ ରୋଜ ପକେଇଲେ ଦେଖାଯିବନି ସାର୍। ଦାନ୍ତ ଦେଖିଲେ ଡର ଲାଗିବ ସାର୍ ଆପଣଙ୍କୁ। ଏତେ ବଡ ମୁଣ୍ଡିଆ ମୁଣ୍ଡିଆ ଦାନ୍ତ ପାଖୁଡ଼ି ସାର୍ କହିଲେ ପରା ମୋ ସ୍ତ୍ରୀର ହୁଲିଆ କହିବା। ତୁ ଏତେ ଯାଇ ତୋ ସ୍ତ୍ରୀ କଥା କହୁଛୁ। ସାର୍ କହିଲେ ଚୋର କିଏ, ତୁ ଏତେ ଯାଇ ସ୍ତ୍ରୀ କଥା କହୁଛୁ। ଏଟା ଖାନା ନା ପାନା ତୁ ଏତେ ଇଏ କଥା କହୁଛୁ। ତାଙ୍କ ଆଗରେ ସବୁ ଚୋର ଡକା ହେଇଥିବ ଗାଣ୍ଡୁ, ଆଉ ତୁ କଣ ଗାଣ୍ଡୁ ବନଉଛୁ? ଦେବି ଧରିବୁ, ଆରେ ଚୋର ହୋଲିଆ କହିଲେ ସିନା ଆମେ ଚୋରକୁ ଧରିବୁ, ତମେ ସ୍ତ୍ରୀ ରୋଲ କହିବୁ, ତୋ ସ୍ତ୍ରୀକୁ ଧରିବୁ ନା କଣ? ଚୋର କଥା କହ। ତା ଚୋରକୁ ସ୍ତ୍ରୀ ଦେଖିଛି ସାର୍, ମୁଁ ଦେଖିନି ସାର୍। ତୋ ସ୍ତ୍ରୀ କୋଡା କେ ସାର? ଚୋର ସାଥିରେ ସ୍ତ୍ରୀ ପଳେଇଲା ସାର୍, ମୁଁ ତାକୁ କି ଜାଣିବି ସାର୍। ଶଳା ଏଟା ତାଂସା ଲଗେଇ ସାର୍, ଭିତର ମାରନ୍ତୁ। ଆମ ଥାନାରେ ଯେତିକି ଧାରା ଅଛି ସବୁ ଆକୁ ଲାଗୁ କରିଦିଅ। ଷାଠିଏ ସତୁରି ବର୍ଷ ରହିଲା ପର୍ଯ୍ୟନ୍ତ ଆକୁ ରଖିଦିଅ। ମୁଁ ଚୋର ନାହିଁ ସାର୍। ଷାଠିଏ ସତୁରି ନୁହେଁ, 90 ବର୍ଷ ଦିଅନ୍ତୁ ସାର୍। ସାର୍ ନାଇଁ କରିଦିଅନ୍ତୁ ଭାଇ, ମଜା ଆଏ। और मैं ये जो मजा है इनको कहां के अभी एक्टिंग देना। सर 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 आप चीज डाल डाल सर सर नाटा मोरो पांडो छोड़े देवी होशियारी बने देवी गांडो। बंगिरी माता मुझे बड़े केस दिया जी सर। अच्छा ये कौन को मिली? अरे मते क्यों लेके आया इधर? चुप हट्टी चुप। अरे भूल कौन किया मैंने सर? ये छोटा आसामी ना सर, बड़ा आसामी रेप केस। ଇଏ ତ ନିଜ ହଲୁଛି, ଆରେ ପାଠ ତ ସବୁ ହଲୁଛି, ଇଏ କଣ ମାର୍କେଟକୁ ହଲେଇ ଦେଇଛି? ନା ସାର୍, ଆପଣ ଜାଣିନାହାନ୍ତି ଇଏ ବଡ କଥା ନା, ଦେଖିବାକୁ ଦୁର୍ବଳ ହେଲେ କାମ ପୁରା ସବଳ। ସାର୍ ଇଏ ଯୋଉ ବୋଲତା ଆମେ ସବୁ ଆଉ ଦୁର୍ବଳ କଥା। ନାଟା ମୋର ପାଣ୍ଡୁ ଛଡେଇ ଦେବି ହୁସିଆରି ବନେଇ ଦେବି ଗାଣ୍ଡୁ। ସାର୍ ମୁଁ ଗାଁ କିଛି ନେଇ କିଆ ଆଉ ବେଟା।